ମୋତେ ନାହିଁ କହି ଆଉ କେତେ ଟଙ୍କା ଅଛି ମୋତେ ନାହିଁ କହି बस ମୋତେ ବେଗ ତ ଖୋଜୁ ନା ସାଇଟ୍ ଖୋଜୁ ଏଠି ଖୋଜୁ ମୁଁ ସବୁବେଳେ ଆମେ ଯୋଉ ଲୋକ ଦେଇକି ମୁଠା କରିଦେଇଛୁ ନା ଆମେ ଯୋଉ ମୁଠା ଆମେ କଥା କହୁନି ତୁ କହିଲୁ ମୁଠା ହେଇଛି ତୁ ଖାଇ ମୁଠା ହେଇଛି ଯଦି ଦାନ କରିଦେଇଛି ଆଉ ଯେତେ ତମ ଦାନ କରିଛି ନା ତୁ ଏକିଟେ ଦାନ ତୁ ଦାନ କୋଟା ଦାନ କରିଥିବ ସତ କଥା ତୁ କହିବୁ ପୁରା ଦାନ କରିନବ ମୁଁ କହିଛି ଦାଦା ତୁ କୋଟା ବାଟ ଦାନ କରୁଛୁ ମୋତେ କଣ କୋଟା ଦାନ କରୁଛୁ ତ ଖଇ ଝେଲକୁ ଦେଇଛି ଗୋଟେ ପୁରୀ ମୁଁ ଦେଇଦେବି ହେଲା ସେଠି ମଧ୍ୟ ଖୋଇଦେବି ମୋର କଥା ଦାନ ଦେଇଛି ମୋର ଦାନ ଦେଇଛି କତ କହିଲି ନା ଖଇ ଦାନ ଦେଇଛି ନା ଝେ ଖାଇଥିବ ଗୋଟେ ଉପର ଯାଅ ଦିଟା ଉପର ଯାଅ ହେଲା ତୁ ଅମଳ କରିଛୁ କିଣି କାଇଁ ରଖୁନୁ ଅମଳ କରିଛୁ ନାହିଁ ସରିଗଲା ନାଇଁ ତୁ ଖାଇବୁନୁ ଦେଖି ପଡ ତ ପଳା ବେରେ କଥା ନେଇ ପଳା କଣ ବେରେ କଥା ନେଇ ପଳା ବୁଝିଲେ ଆଉ ଖଇ ନାହିଁ ତୁ କରିବୁ କଣ କିନା ଖଇ ନାହିଁ ତୁ କରିବୁ କଣ କିନା କରିବୁ କଣ ଆଗା ଦାନ କଥା କାଲି କଥା କହୁଛି କଇନା କରିବୁ କଣ ତୁ ଅମଳ କରିଛୁ ଆଣି ରଖିଲୁ ନାଇଁ ସରିଗଲା ସରିଗଲା ସେ ଭାବିନ ସରିଗଲା ତ ସବୁ ଦେଖିବା ମାଗେ କଥା ମୋର ତ ନାହିଁ ସମସ୍ତେ